ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ଶୁଭ ଅବସରରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ସାଧାରଣତନ୍ତ୍ର ଦିବସ। ତାହେଲେ ଆସନ୍ତୁ ଶୁଣିବା କବିତା। ବରଷକେ ଥରେ ଆସିଛି ପୁଣିରେ ସାଧାରଣତନ୍ତ୍ର ଦିନ। ଏହି ଦିନଟିରେ ସଭିଏଁ ଆମେରେ ଗଢ଼ିଥିଲେ ସମ୍ବିଧାନ। ହୋଇଥିଲେ ଆମେ ସ୍ୱାଧୀନ ସିନା ନଥିଲା ନୀତି ନିୟମ। 1950 ଆଜିର ଦିନରେ ପାଇଲା ନୂଆ ସମ୍ମାନ। ସମ୍ବିଧାନ ପାଇଁ ଆମ୍ବେଦକର ଚଳାଇଥିଲେ କଲମ। ସମ୍ବିଧାନର ଜନକ ଭାବେ ପାଇଲେ ସେ ନୂଆ ନାମ। 2 ବର୍ଷ ପୁଣି 11 ମାସ ଓ 18 ଦିନର ସର୍ମ। ସମ୍ବିଧାନ ଗଢ଼ା ହୋଇଲା ସମ୍ପନ୍ନ ବିଶ୍ୱର ଶ୍ରେଷ୍ଠତମ। ଜାତୀୟ ନେତାକୁ ସମ୍ମାନ ଜଣାଇ ସଙ୍ଗୀତ କରିବା ଗାନ। ଦେଶ କାର୍ଯ୍ୟ ପାଇଁ ରହିବା ତତ୍ପର ରହିବ ଜଗତେ ନାମ। ଜୟ ଜଗନ୍ନାଥ।